ନରେନ୍ଦ୍ର ମୋଦି 96 ବର୍ଷ ଏଲ୍ କେ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନ ନିମନ୍ତେ ଘୋଷଣା କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ଭାରତ ରାଜନୀତିରେ ଏପରି ଏକ ବ୍ୟକ୍ତିତ୍ୱ ଅଟନ୍ତି, ଯିଏ ନିଜର ପ୍ରଖର ରାଷ୍ଟ୍ରବାଦୀ ଓ ରଥଯାତ୍ରାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଧର୍ମନିରପେକ୍ଷତା ବିଚାର ବିମର୍ଶକୁ ମୁକାବିଲା କରି ହିନ୍ଦୁତ୍ୱ ରାଜନୀତି ମାଧ୍ୟମରେ ବିଜେପିକୁ ରାଷ୍ଟ୍ରୀୟ ସ୍ତରରେ ମଜବୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବିଜେପି ପକ୍ଷରୁ ରାମ ମନ୍ଦିର ପ୍ରସଙ୍ଗ ଉଠାଇବା ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ ସହିତ ଅନ୍ୟ ହିନ୍ଦୁବାଦୀ ସଂଗଠନମାନେ ରାମ ମନ୍ଦିର ପାଇଁ ଆନ୍ଦୋଳନ କରୁଥିଲେ। କିନ୍ତୁ ଆଡଭାନୀଙ୍କ ରଥଯାତ୍ରା ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିଥିଲା। ଏହି ଆନ୍ଦୋଳନର ଆୟୋଜକ ଥିଲେ ନରେନ୍ଦ୍ର ମୋଦି। ଆଡଭାନୀଙ୍କ ଅଧ୍ୟକ୍ଷତାରେ 1989 ପାଲମପୁର ସମ୍ମିଳନୀରେ ରାମ ମନ୍ଦିର ନିର୍ମାଣକୁ ସମର୍ଥନ କରି ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିଥିଲେ। 1984 ଲୋକସଭା ନିର୍ବାଚନରେ ବିଜେପିକୁ ମାତ୍ର ଦୁଇଟି ସିଟ୍ ମିଳିଥିଲା, ଯାହା ଦଳର କାର୍ଯ୍ୟକର୍ତ୍ତାଙ୍କୁ ନିରାଶ କରିଥିଲା। 1990ରେ ଆଡଭାନୀଙ୍କ ରଥଯାତ୍ରାକୁ ବିପୁଳ ସମର୍ଥନ ମିଳିଥିଲା। ବିଭିନ୍ନ ଜାଗାରେ ଦଙ୍ଗା ସତ୍ତ୍ୱେ ରଥଯାତ୍ରାର ଲୋକପ୍ରିୟତାରେ ପ୍ରଥମ ଥର ଉତ୍ତରପ୍ରଦେଶ ପରି ରାଜ୍ୟରେ ବିଜେପି ନିଜର ବଳରେ କ୍ଷମତାକୁ ଆସିପାରିଥିଲା। ଏତଦ୍ ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ ନିଜ ସ୍ୱତନ୍ତ୍ର ସ୍ଥିତି ବଜାୟ ରଖିବାରେ ସଫଳ ହୋଇଥିଲା। 2009 ସାଧାରଣ ନିର୍ବାଚନରେ ଆଡଭାନୀ ପ୍ରଧାନମନ୍ତ୍ରୀ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଲା ନାହିଁ, ବରଂ 2014 ସାଧାରଣ ନିର୍ବାଚନରେ ତାଙ୍କୁ ଦୂରେଇ ଦିଆଗଲା। ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2014 ସାଧାରଣ ନିର୍ବାଚନରେ ରାଷ୍ଟ୍ରୀୟ ଚେହେରା ରୂପେ ଉପସ୍ଥାପନା କଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସମାଲୋଚକମାନେ ମୋଦି ଆଡଭାନୀଙ୍କ ବିରୋଧୀ ବୋଲି ପ୍ରଚାର କଲେ। କିନ୍ତୁ ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ପରି ରାଷ୍ଟ୍ରୀୟ ନେତାଙ୍କୁ ଭାରତରତ୍ନ ଦେଇ ନିଜର ଗୁରୁ ଭକ୍ତିର ପରିଚୟ ଦେଇ ସମାଲୋଚକଙ୍କ ମୁହଁ ବନ୍ଦ କରିବାରେ ସଫଳ ହୋଇଥିଲେ। Report, Anurag Times.